ଭାରତରେ ଯାନବାହନଗୁଡ଼ିକ ବାମ ପାର୍ଶ୍ୱରେ ଗାଡ଼ି ଚଲାଉଥିବାରୁ ଡ୍ରାଇଭରର ସିଟ୍ ଗାଡ଼ିର ଡାହାଣ ପାର୍ଶ୍ୱରେ ଥାଏ। ସେହିଭଳି ଅନ୍ୟ କିଛି ଦେଶରେ ଦେଖାଯାଏ ଗାଡ଼ିର ବାମ ପାର୍ଶ୍ୱରେ ଡ୍ରାଇଭରର ସିଟ୍ ଥାଏ, କାରଣ ସେଠାରେ ଥିବା ଗାଡ଼ିଗୁଡ଼ିକ ରାସ୍ତାର ଡାହାଣ ପାର୍ଶ୍ୱରେ ଚାଲିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ବାମହାତୀ ଟ୍ରାଫିକ୍ ନିୟମ ମାତ୍ର 35% ଦେଶ ପାଳନ କରୁଥିବା ବେଳେ 65% ଦେଶରେ ଡାହାଣହାତୀ ଟ୍ରାଫିକ୍ ବ୍ୟବସ୍ଥା ରହିଛି। ଏବେ ପ୍ରଶ୍ନ ଉଠୁଛି ଯେ ଏମିତି କାହିଁକି ରାସ୍ତାର ବାମପଟେ ଗାଡ଼ି ଚଲାଇବା ଓ ଡାହାଣ ପାର୍ଶ୍ୱରେ ଗାଡ଼ି ଚଳାଇବା ମଧ୍ୟରୁ କେଉଁଠି ଅଧିକ ସୁରକ୍ଷିତ? ଆସନ୍ତୁ ଜାଣିବା। ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ଚଲାଇବା ପଛରେ ରହିଛି ରୋଚକ ତଥ୍ୟ। ପୂର୍ବରୁ ଲୋକମାନେ ଘୋଡ଼ା ଗାଡ଼ି ଚଲାଉଥିଲେ, ସେତେବେଳେ ଲୋକମାନେ ରାସ୍ତାର ବାମ ପାର୍ଶ୍ୱରେ ଚାଲି ଚାଲି ଯିବା ଆସିବା କରୁଥିଲେ। ଏହାର କାରଣ ହେଉଛି ଅଧିକାଂଶ ଲୋକ ଡାହାଣ ହାତରେ ହିଁ ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ଆବଶ୍ୟକ ହେଲେ ଡାହାଣ ହାତରେ ଚାବୁକ ବ୍ୟବହାର କରନ୍ତି। 19th century ଯେତେବେଳେ କାର୍ ବ୍ୟବହାର ଆରମ୍ଭ ହେଲା, ସେତେବେଳେ କିଛି ଦେଶରେ ଲୋକେ ରାସ୍ତାର ବାମପଟେ ଚାଲିବା ଆରମ୍ଭ କଲେ, ଯେଉଁଥିରେ ଭାରତ ମଧ୍ୟ ସାମିଲ ଅଛି। ଯେତେବେଳେ କାର୍ ସଂଖ୍ୟା ବଢ଼ିଲା, ସେତେବେଳେ କିଛି ଦେଶରେ ବାମହାତୀ ଟ୍ରାଫିକ୍ ବ୍ୟବସ୍ଥା ଆରମ୍ଭ ହେଲା, ସେତେବେଳେ କିଛି ଦେଶ ଡ୍ରାଇଭିଂ ପାଇଁ ରାସ୍ତାର ଡାହାଣ ପାର୍ଶ୍ୱକୁ ବ୍ୟବହାର କଲେ। ଆଜିକା ଦୁନିଆରେ ଅନେକ ଦେଶ ଅଛି ଯେଉଁଠାରେ ଲୋକମାନେ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ଚଲାନ୍ତି। ଏହା ପଛରେ ଏକ ଐତିହାସିକ ଘଟଣା ଅଛି। 1792 ଫରାସୀ ବିପ୍ଳବ ସମୟରେ ଲୋକମାନେ ରାସ୍ତାର ଡାହାଣ ପାର୍ଶ୍ୱରେ କାର୍ ଚଲାଇବା ଆରମ୍ଭ କରିଥିଲେ। ସେହିପରି 1967 ସ୍ୱିଡେନରେ ମଧ୍ୟ ଏହି ନୀତି ଆପଣାଇଥିଲେ। ବାସ୍ତବରେ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ରାସ୍ତାର ଡାହାଣ ପାର୍ଶ୍ୱରେ ଡ୍ରାଇଭିଂ ଯୋଗୁଁ ଦେଶରୁ ଆମଦାନୀ ହେଉଥିବା କାର୍ ସଂଖ୍ୟା ବୃଦ୍ଧି ପାଉଥିଲା। ଏହା ବ୍ୟତୀତ ଉନ୍ନତ ସଡ଼କ ସୁରକ୍ଷା ମଧ୍ୟ ଅନ୍ୟତମ କାରଣ। ଆଫଗାନିସ୍ତାନ, ଆର୍ଜେଣ୍ଟିନା, ବାହାରିନ୍, ବେଲଜିୟମ, ବ୍ରାଜିଲ, କାନାଡ଼ା, ଓମାନ, ଇଟାଲୀ, ନରୱେ, ନର୍ଥ କୋରିଆ, ସ୍ୱିଜରଲ୍ୟାଣ୍ଡ, ସ୍ପେନ୍, ଉତ୍ତର କୋରିଆ, ତୁର୍କୀ, ୟୁକ୍ରେନ୍ ଆଦି ଦେଶରେ ଡାହାଣହାତୀ ନିୟମ ପ୍ରଚଳିତ। ଡାହାଣ ପାର୍ଶ୍ୱରେ ଗାଡ଼ି ଚଲାଇବା ନିରାପଦ ଅଟେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ପ୍ରକାଶ କରିଛି ଯେ ଯେଉଁ ଦେଶରେ ଲୋକମାନେ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ଚଲାନ୍ତି, ବାମ ପାର୍ଶ୍ୱରେ ଗାଡ଼ି ଚଲାଉଥିବା ଦେଶ ତୁଳନାରେ ସଡ଼କ ଟ୍ରାଫିକ୍ ମୃତ୍ୟୁହାର ବହୁତ କମ୍ ଥାଏ। ଏହା ବ୍ୟତୀତ ଏହା ଏକ ଅଧ୍ୟୟନରେ ମଧ୍ୟ ଜଣାପଡ଼ିଛି ଯେ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ଚଲାଉଥିବା ଦେଶରେ ସଡ଼କ ଟ୍ରାଫିକ୍ ଦୁର୍ଘଟଣାରେ 40% ପର୍ଯ୍ୟନ୍ତ ହ୍ରାସ ଘଟିଛି। ବାମ ପାର୍ଶ୍ୱରେ ଗାଡ଼ି ଚଲାଇବା ଅପେକ୍ଷା ଡାହାଣ ପାର୍ଶ୍ୱରେ ଗାଡ଼ି ଚଲାଇବା ନିରାପଦ କି ନୁହେଁ, ତାହା ଏବେ ବି ବିତର୍କର ବିଷୟ ହୋଇ ରହିଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।